हेलो फ्रेंड्स, नमस्कार। My self Suchitra. सर्वप्रथम ମୁଁ ଆପଣଙ୍କର दिल से शुक्रिया अदा करना चाहता हूँ, क्योंकि आपने इस वीडियो को क्लिक किया। फ्रेंड्स, ମୁଁ ଆପଣଙ୍କ ପାଖକୁ ଯେଉଁ ଭିଡ଼ିଓ ନେଇ ଆସିଛି, ସେ ହେଉଛି ବିଫଳତା ହିଁ ସଫଳତାର ଚାବିକାଠି। So friends, let's start the video. ଦୁନିଆରେ କିଛି ଲୋକ ଅଛନ୍ତି, ଯେଉଁମାନେ ବଡ଼ ବଡ଼ କାମ କରି ସଫଳତା ହାସଲ କରିଥାନ୍ତି। ଆଉ କିଛି ଲୋକ ଅଛନ୍ତି, ଯେଉଁମାନେ ସେ କାମରେ ସଫଳ ତ ହୋଇନଥାନ୍ତି, ସେ କାମକୁ ଅଧାରୁ ହିଁ ଛାଡ଼ି ଦେଇଥାନ୍ତି। କାରଣ ସେମାନେ କୌଣସି ବଡ଼ କାମରେ ଥରେ ବିଫଳ ହେଲା ପରେ ନେକ୍ସଟ ଟାଇମ୍ ଚେଷ୍ଟା ବା ସଂଘର୍ଷ କରିନଥାନ୍ତି। କାହିଁକି ନା ସେମାନେ ଭାବି ନେଇଥାନ୍ତି, ମୁଁ ଏ କାମରେ ଥରେ ବିଫଳ ହେଲି ମାନେ ଆଉ କେବେ ସଫଳ ହୋଇପାରିବିନି। ଆଉ କେହି କେହି ଏମିତି ବି ଚିନ୍ତା କରନ୍ତି କି ମୋ ଭାଗ୍ୟରେ ତ ସଫଳତା ହିଁ ନାହିଁ। ମାଇ ଡିଅର ଫ୍ରେଣ୍ଡସ୍, ଯଦି ଆମେ ଜୀବନରେ ସଂଘର୍ଷ ବା ଚେଷ୍ଟା ଜାରି ନ ରଖିବା ନା, ତାହେଲେ ଜୀବନରେ କୌଣସି କାମରେ ସଫଳ ହୋଇପାରିବାନି। କାରଣ ବିଫଳତା ହିଁ ସଫଳତାର ମୂଳ ମନ୍ତ୍ର ବା ସଫଳତାର ଚାବିକାଠି। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି। ଯଦି ଆମେ ସାଇକେଲ ଚଲେଇବା ସମୟରେ ସାଇକେଲରୁ ଥରେ ନ ପଡ଼ିବା, ତାହେଲେ ଆମେ କେବେ ବି ହେଲେ ସାଇକେଲ ଶିଖିପାରିବା ନାହିଁ। ସେଇଭଳି ଜୀବନରେ କୌଣସି ବଡ଼ କାମରେ ଯଦି ଫେଲ୍ ନ ମାରିବା ନା, ତାହେଲେ କେବେ ସଫଳ ହୋଇପାରିବା ନାହିଁ। କାହିଁକି ନା ଫେଲ୍ ମାରି ମାରି ସଫଳ ହେବାର ମଜା ହିଁ କିଛି ଅଲଗା। Because fail होने के बाद ସକ୍ସେସ୍ ପାଇବାର ଅନୁଭୂତି ହିଁ କିଛି ନିଆରା। ଯେ ପର୍ଯ୍ୟନ୍ତ ଆପଣ ବିଫଳ ହେବାର କାରଣ ବୁଝି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ। ଯେବେ ଆପଣ ବିଫଳ ହେବାର କାରଣ ଖୋଜି ପାଇଯିବେ ନା, ସେତେବେଳେ ଆପଣଙ୍କୁ ସକ୍ସେସ୍ ହେବାରୁ କେହି ରୋକିପାରିବେ ନାହିଁ। ମୁଁ ଆଜି ଆପଣଙ୍କୁ ଏମିତି କିଛି ମହାନ ବ୍ୟକ୍ତିଙ୍କ ବିଷୟରେ କହିବି, ଯେଉଁମାନେ ନିଜ ଜୀବନରେ ହଜାର ହଜାର ବାର ହାରି ମଧ୍ୟ ସଫଳତା ହାସଲ କରିଛନ୍ତି। ଜୀବନର କଠିନ ପରିସ୍ଥିତିରେ ମଧ୍ୟ ସେମାନେ ନିଜର ସଂଘର୍ଷ ଜାରି ରଖି ସଫଳତା ହାସଲ କରିଛନ୍ତି। ଅମିତାଭ ବଚ୍ଚନ। ଆଜ୍ଞା ହଁ ବନ୍ଧୁ, ଅମିତାଭ ବଚ୍ଚନ, ଯିଏ ଭାରତୀୟ ଫିଲ୍ମ ଜଗତର ବିଗ୍ ବି ନାମରେ ପରିଚିତ। ବିଗ୍ ବି କୋଲକାତାର ଏକ ସିପିଂ କମ୍ପାନୀରେ ଚାକିରି କରିଥିଲେ। କିନ୍ତୁ ତାଙ୍କର ବଡ଼ ସ୍ୱପ୍ନ ଥିଲା, ସେ ଅଭିନେତା ହେବେ। ସେଥିପାଇଁ ସେ ଚାକିରି ଛାଡ଼ି ମୁମ୍ବାଇ ଚାଲିଗଲେ। ଫିଲ୍ମ ଜଗତରେ ପାଦ ଥାପିବା ପାଇଁ ତାଙ୍କର ପ୍ରଥମ ପଦକ୍ଷେପ ଥିଲା ରେଡିଓ ସେଣ୍ଟରରେ ଆଙ୍କରିଂ କରିବା। କିନ୍ତୁ ତାଙ୍କୁ ତାଙ୍କର ଭଏସ ପ୍ରୋବ୍ଲେମ ଯୋଗୁଁ ରେଡିଓ ସେଣ୍ଟରରୁ ନିରାଶ ହୋଇ ଫେରିବାକୁ ପଡ଼ିଥିଲା। ନିରାଶ ହେବା ପରେ ମଧ୍ୟ ସେ ନିଜର ସଂଘର୍ଷ ଜାରି ରଖିଥିଲେ। କେବେ ବି ହାର ମାନି ନଥିଲେ। ଏମିତି ସଂଘର୍ଷ କରିବା ପରେ ଗୋଟେ ଦିନ ତାଙ୍କୁ ଫିଲ୍ମର ଅଫର ଆସିଲା। ସେ ଫିଲ୍ମଟିର ନାଁ ଥିଲା ସାତ ହିନ୍ଦୁସ୍ତାନୀ। ଏହି ଫିଲ୍ମ ଏତେ ବି ସଫଳତା ହାସଲ କରିପାରି ନଥିଲା, କିନ୍ତୁ ଏହି ଫିଲ୍ମ ପରେ ତାଙ୍କୁ ବେଷ୍ଟ ନ୍ୟୁ କମର ପୁରସ୍କାର ମିଳିଥିଲା। ଯଦିଓ ପ୍ରଥମେ ପ୍ରଥମେ ତାଙ୍କର ଫିଲ୍ମ କ୍ୟାରିୟର ଏତେ ସକ୍ସେସ୍ ହୋଇନଥିଲା, କିନ୍ତୁ ସେ ତାଙ୍କର ପ୍ରୟାସ ଛାଡ଼ି ନଥିଲେ। ତାପରେ ତାଙ୍କୁ ଏମିତି ଦୁଇଟି ଫିଲ୍ମରେ କାମ କରିବାକୁ ଅଫର ଆସିଲା, ଯାହାର ଭାରତୀୟ ଇତିହାସରେ ବହୁତ ମହତ୍ଵ ଅଛି। ସେଇ ଦୁଇଟି ଫିଲ୍ମର ନାମ ହେଲା ଦିବାର ଓ ସୋଲେ। ଏହି ଦୁଇଟି ଫିଲ୍ମ ହିଁ ତାଙ୍କୁ ସିନେ ଜଗତର ବିଗ୍ ବି ବା ସୁପରଷ୍ଟାର କରିଦେଲା। ସେଇ ଦୁଇଟି ଫିଲ୍ମ ପାଇଁ ସେ ଅନେକ ଥର ବେଷ୍ଟ ଆକ୍ଟର ଆୱାର୍ଡ ମଧ୍ୟ ପାଇଥିଲେ। ତାଙ୍କର କେହି କେହି ଫ୍ୟାନ୍ ତାଙ୍କୁ ଦେବତା ଭାବେ ପୂଜା କରନ୍ତି। ଏମିତି ଗୋଟିଏ ଫ୍ୟାନ୍ ତାଙ୍କର କୋଲକାତାରେ ମଧ୍ୟ ଅଛି, ଯିଏକି କୋଲକାତାରେ ଏକ ମନ୍ଦିର ନିର୍ମାଣ କରି ଭଗବାନଙ୍କ ସ୍ଥାନରେ ସେ ବିଗ୍ ବିଙ୍କୁ ପୂଜା କରୁଛି। ଏପରି ବିପୁଳ ସଫଳତା ପରେ ବି ବିଗ୍ ବିଙ୍କର ସଂଘର୍ଷ ଶେଷ ହୋଇନଥିଲା। 1906 ମସିହାରେ ସେ କେବିସି ନାମକ ଏକ କମ୍ପାନୀ ତିଆରି କଲେ। ଏହି କମ୍ପାନୀ ଯେଉଁ ସବୁ ଫିଲ୍ମ ନିର୍ମାଣ କଲା, ତାହା ସଫଳ ହୋଇପାରିଲା ନାହିଁ। ଆଉ ଏହି କମ୍ପାନୀର ବହୁତ କ୍ଷତି ହେଲା। ବିଗ୍ ବିଙ୍କ ଉପରେ 90 କୋଟି ଟଙ୍କାର ଋଣ ହୋଇଗଲା। ଅଦାଲତ ତରଫରୁ ତାଙ୍କ ଉପରେ କେତେକ ଆଦେଶ ମଧ୍ୟ ଜାରି କରାଗଲା। କଣ ଭାବୁଛନ୍ତି, ଏହି କାହାଣୀ ଏତିକିରେ ଶେଷ ହୋଇଗଲା? ଜମା ନୁହେଁ। ଯେଉଁ ବୟସରେ ବ୍ୟକ୍ତି ରିଟାୟାରମେଣ୍ଟ ନେଇଯିବା କଥା, ସେ ବୟସରେ ବିଗ୍ ବି ନିଜ ଜୀବନର ଦ୍ୱିତୀୟ ଭାଗର ଶୁଭ ଆରମ୍ଭ କରିଥିଲେ। ସେ ଏହି ସଫଳତାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କଲେ। ବିଗ୍ ବି ଛୋଟ ପରଦାରେ ନିଜର ଲୋକପ୍ରିୟତା ହାସଲ କଲେ। ଏହି କାରଣରୁ ତାଙ୍କୁ ଦ୍ୱିତୀୟ ଥର ପାଇଁ ଫିଲ୍ମରେ କାମ କରିବାକୁ ସୁଯୋଗ ମିଳିଲା। ଆଉ ସେ ପୁଣି ଥରେ ତାଙ୍କର ପୁରୁଣା ଇମେଜକୁ ଫେରି ପାଇଲେ। ଆମ ପାଇଁ ସେ କେବେ ହେଲେ ହାରି ନଥିବା ବ୍ୟକ୍ତିଙ୍କର ଏକ ଉଦାହରଣ। ସେଥିପାଇଁ ବିଗ୍ ବି କହନ୍ତି, ସବୁବେଳେ ଚେଷ୍ଟା ବା ସଂଘର୍ଷ କରୁଥିବା ବ୍ୟକ୍ତି କେବେ ହେଲେ ହାରି ନଥାଏ। ଆପଣଙ୍କୁ ମୁଁ ଆଉ ଜଣେ ସଫଳତା ପ୍ରାପ୍ତ ବ୍ୟକ୍ତିଙ୍କ ବିଷୟରେ କହିବି, ଯିଏ ହଜାର ବାର ହାରି ମଧ୍ୟ ବଲର ଆବିଷ୍କାର କରିଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଥମାସ ଆଡିସନ, ଯିଏ ସାରା ଜଗତକୁ ଆଲୋକ ପ୍ରଦାନ କରିଥିଲେ। ଥମାସ ଆଡିସନକୁ ସ୍କୁଲରୁ ମନ୍ଦବୁଦ୍ଧି କହି ବାହାର କରିଦେଇଥିଲେ। ସ୍କୁଲରୁ ରଷ୍ଟିକେଟ ହେବା ପରେ ତାଙ୍କ ମନରେ ଏମିତି କିଛି ଭାବନା ଆସିଲା, ଯାହାଦ୍ୱାରା ସେ ଦୁନିଆରୁ ଅନ୍ଧକାର ଦୂର କରି ଆଲୋକ ଆଣିଥିଲେ। ଯେତେବେଳେ ସେ ବଲର ଆବିଷ୍କାର କରିବାକୁ ଚିନ୍ତା କଲେ ଆଉ କହିଲେ, ମୁଁ ଏ ପୃଥିବୀକୁ ଆଉ ଗୋଟିଏ ସୂର୍ଯ୍ୟର ଆବିଷ୍କାର କରିବି, ତାଙ୍କୁ ଲୋକମାନେ ପାଗଳ କହିଥିଲେ, ତାଙ୍କୁ ଥଟ୍ଟା ମଜା କରିଥିଲେ। କିଛି ଲୋକ ଏହା ମଧ୍ୟ କହି ତାଙ୍କର ପରିହାସ କରିଥିଲେ ଯେ ପୃଥିବୀରେ ଦ୍ୱିତୀୟ ସୂର୍ଯ୍ୟ ଉଦୟ ହେବା ଅସମ୍ଭବ କଥା। ବଲ୍ ଆବିଷ୍କାର କରିବା ବେଳେ ସେ ବହୁତ ଥର ଅସଫଳ ହୋଇଥିଲେ। ପୁରା 9999 ଥର ଫେଲ୍ ହେବା ପରେ ସେ ବଲ୍ର ଆବିଷ୍କାର କରିଥିଲେ ଆଉ ଶେଷରେ ସଫଳ ହୋଇଥିଲେ। ବଲ୍ର ଆବିଷ୍କାର ପରେ ତାଙ୍କୁ ଗୋଟେ ଇଣ୍ଟରଭ୍ୟୁରେ ପଚରାଗଲା ଯେ ଆପଣ ଏତେ ଥର ଫେଲ୍ ମାରିବା ପରେ ମଧ୍ୟ ବଲ୍ର ଆବିଷ୍କାର କେମିତି କଲେ? ସେ କହିଥିଲେ, ମୁଁ ଯେତେ ଥର ହାରିଛି ସେତେ ଥର ମୋତେ କିଛି ନା କିଛି ଶିଖିବାକୁ ମିଳିଛି, ଯାହା ମୋ ସଫଳତା ପାଇବାର ଇଚ୍ଛା ଶକ୍ତିକୁ ଅଧିକ ବଢ଼ାଇ ଦେଇଥିଲା ଆଉ ମୋତେ ସଫଳତା ପାଇବାରେ ସାହାଯ୍ୟ କରିଥିଲା। ଏହିପରି ଭାବେ ସେ ବାର ବାର ହାରି ମଧ୍ୟ ସଂଘର୍ଷ କରି ସଫଳତା ହାସଲ କରିଥିଲେ। ତାହେଲେ ମୋର ବନ୍ଧୁ, ଏହି ଭିଡ଼ିଓରୁ ଆପଣ ଜାଣିସାରିଥିବେ କି ସଫଳ ସମସ୍ତେ ହୋଇପାରିବେ। ସେଥିପାଇଁ ଆମକୁ କେବଳ କଠିନ ପରିଶ୍ରମ ଆଉ ସଂଘର୍ଷ କରିବାକୁ ପଡ଼ିବ, କାରଣ ବିଫଳତା ହିଁ ସଫଳତାର ଚାବିକାଠି। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କମେଣ୍ଟ ମଧ୍ୟ କରନ୍ତୁ ଆଉ ମୋର ଏଇ ୱିନିଂ ସୁଚିତ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ବନେଇବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ।